ତୃତୀୟ ଜ୍ଞାନର ଏକବିଂଶ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଉଛି ଅତ୍ୟନ୍ତ ମର୍ମାନ୍ତୁଦ ଘଟଣାଟି ବିଷୟରେ ଆମେ ଆଲୋଚନା କରିବା। ଗତ ଗୁରୁବାର ଦିନ କାଶ୍ମୀର ଭ୍ୟାଲିର ପୁଲୱାମାଠାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇ 44 ଜଣ ଯବାନ ପ୍ରାଣ ହରାଇଛନ୍ତି, ତାହା ହେଉଛି ଭାରତ ଉପରେ ସବୁଠାରୁ ଭୟଙ୍କର ଆତ୍ମଘାତୀ ଆକ୍ରମଣ, ଏବଂ ତାହା ସମଗ୍ର ଭାରତୀୟମାନଙ୍କ ପ୍ରାଣକେନ୍ଦ୍ରକୁ ଦୋହଲାଇ ଦେଇଛି। ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଘଟଣାଟି ଘଟିଲା ତା ସେଥିରେ ଓଡ଼ିଶାର 2 ଜଣ ଶହୀଦ ହୋଇଛନ୍ତି। ସେମାନେ ହେଲେ କଟକ ଜିଲ୍ଲାର ମନୋଜ ବେହେରା, ଯାହାଙ୍କର ବୟସ ଥିଲା ମାତ୍ର 32 ବର୍ଷ, ଏବଂ ସେ ମାତ୍ର 2 ବର୍ଷ ତଳେ ବିବାହ କରିଥିଲେ। ତାଙ୍କ ପତ୍ନୀ ଇତିଲତା ତାଙ୍କୁ ଫୋନ୍ କରି କହିଥିଲେ ଯେ ମୁଁ ଯାଉଛି, ଶ୍ରୀନଗରରେ ପହଞ୍ଚି ତୁମକୁ ଫୋନ୍ କରିବି, କାରଣ ରାସ୍ତା ଖରାପ ଅଛି, ମୁଁ ବିଳମ୍ବରେ ବାହାରିବି। ଇତିଲତା ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ କୂଳରେ ସନ୍ତାନଟିକୁ ଧରି, ତାଙ୍କର କନ୍ୟା ସନ୍ତାନଟିକୁ ଧରି ଅପେକ୍ଷା କରିଛନ୍ତି ଯେ କେତେବେଳେ ସ୍ୱାମୀ ଫୋନ୍ କରିବେ। କିନ୍ତୁ ସ୍ୱାମୀଙ୍କର ଫୋନ୍ ଆସିଲାନି, ଆସିଲା କେବଳ ଗୋଟିଏ ବାର୍ତ୍ତା ଯେ ମନୋଜ ଆଉ ଇହଧାମରେ ନାହାନ୍ତି, ସେ ଆତଙ୍କବାଦୀମାନଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେହିଭଳି ଅନ୍ୟ ଜଣେ ଶହୀଦ ହେଲେ ଜଗତସିଂହପୁର ଜିଲ୍ଲାର ପ୍ରସନ୍ନ କୁମାର ସାହୁ। ପ୍ରସନ୍ନଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଏବଂ ପତ୍ନୀ ଏବଂ ପରିବାରର ସମସ୍ତେ ଅପେକ୍ଷା କରିଥିଲେ ଯେ ପ୍ରସନ୍ନ କେତେବେଳେ ଫେରିବେ, ଏବଂ ପ୍ରସନ୍ନ ଫେରିଲେ ଝିଅର ବାହାଘର ସ୍ଥିର କରିବେ, ଏଭଳି ଭାବରେ ତାଙ୍କର ଥିଲା ଯୋଜନା ଥିଲା। କିନ୍ତୁ ତାହା ସମ୍ଭବ ହେଲାନି, ପ୍ରସନ୍ନ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଲେ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଆତଙ୍କବାଦୀମାନେ ଯେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି, ଏବଂ ସେମାନେ ପାକିସ୍ତାନୀ ସରକାରଙ୍କର ପ୍ରେରଣାରେ ଓ ପୃଷ୍ଠପୋଷକତାରେ ସେମାନେ ନିଜକୁ ସୁସଂଗଠିତ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଏକଥା ଭାରତ ସରକାରଙ୍କୁ ଅଜଣା ନାହିଁ, କିନ୍ତୁ ଭାରତ ସରକାର ତାଙ୍କର ଯେଭଳି ଭାବରେ ନିରାପତ୍ତା ପାଇଁ ଏବଂ କିଭଳି ଭାବରେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଯେଭଳି ଭାବରେ ଉଦ୍ୟମ କରିବା କଥା, ତାହା କରିବାରେ କିଛି ତ୍ରୁଟି ରହିଯାଉଛି ବୋଲି ମନେ ହେଉଛି। କାରଣ ଗତଥର ଯେଉଁ ଆକ୍ରମଣ ହୋଇଥିଲା, ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାହା ହୋଇଥିଲା ଗୋଟିଏ କ୍ୟାମ୍ପ ଉପରେ ଏବଂ ଗୋଟିଏ ସୈନିକ କ୍ୟାମ୍ପ ଉପରେ ହୋଇଥିଲା, ଏବଂ ସୈନ୍ୟମାନେ ଯେତେବେଳେ ତାଙ୍କର ସକାଳ ପ୍ରାତ ଭୋଜନ ପାଇଁ ବ୍ୟସ୍ତ ଥିଲେ ସେତିକିବେଳେ ଆକ୍ରମଣ ହୋଇଥିଲା। ଏବଂ ସେଇ ଯେଉଁ ଆକ୍ରମଣରେ ଯେତେ ବ୍ୟକ୍ତି ପ୍ରାଣ ହରାଇଥିଲେ, ଯେତେ ଆମର ସୈନିକ ଶହୀଦ ହୋଇଥିଲେ, ଏଇ ଯେଉଁ ଆକ୍ରମଣ ହେଲା ଗତ ଗୁରୁବାରର ଆକ୍ରମଣ, ଏଇଟା ଥିଲା ସବୁଠୁ ଭୟଙ୍କର ଆକ୍ରମଣ, କାରଣ ଏତେ ସଂଖ୍ୟକ ସୈନିକ କେବେ ହେଲେ ପ୍ରାଣ ହରାଇନଥିଲେ। ସେଦିନ ପୁଲୱାମାଠାରୁ ପ୍ରାୟ 2000 CRPF ଯବାନ, ସେମାନେ 78ଟି ଟ୍ରକ୍ରେ ସେମାନେ କାଶ୍ମୀର ଅଭିମୁଖେ ଆଗଉଥିଲେ। ସେମାନେ ଆଗଉଥିଲେ ଶ୍ରୀନଗର ଅଭିମୁଖେ। ତେଣୁ ସେତିକିବେଳେ ଏଇ ମରଣାନ୍ତକ ବିସ୍ଫୋରଣ ଘଟିଲା, ଏବଂ ଏଇ ଯେଉଁ ଭୟଙ୍କର ବିସ୍ଫୋରଣ ଘଟିଲା, ସେଇ ବିସ୍ଫୋରଣରେ ଯେଉଁ ଯାହା ଭାରତର କ୍ଷୟକ୍ଷତି ହେଲା, ଭାରତର ଯେଉଁ ଯବାନମାନଙ୍କର ପ୍ରାଣହାନି ହେଲା, ସେଇଟା ନିହାତି ଅପୂରଣୀୟ, ଏତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଭାରତବର୍ଷରେ ଆମେ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ବ୍ୟୟ କରାଯାଉଛି, ସରକାର ବ୍ୟୟ କରୁଛନ୍ତି ଏବଂ ସରକାର ଦାବି କରୁଛନ୍ତି। ଆମ ଭାରତୀୟ ଗୋଇନ୍ଦା ସଂସ୍ଥା ବହୁତ ବିଚକ୍ଷଣ, ଏବଂ ଆମେ ସବୁ କଥାକୁ ଆମ ବିଷୟରେ ଯାହା ସବୁ ଯେଉଁମାନେ ତଥ୍ୟ ସଂଗ୍ରହ କରୁଛନ୍ତି, ଆମର ଇଣ୍ଟେଲିଜେନ୍ସ ଓ କାଉଣ୍ଟର ଇଣ୍ଟେଲିଜେନ୍ସ ଉଭୟଟା ନିହାତି ଅତ୍ୟାଧୁନିକ ବ୍ୟବସ୍ଥା ଆମେ ଅନୁସରଣ କରୁଛୁ। ଯେଉଁ ସ୍ଥାନରେ ବିସ୍ଫୋରଣଟି ଘଟିଲା ତାହା ହେଉଛି ଶ୍ରୀନଗର ଠାରୁ ମାତ୍ର 30 କିଲୋମିଟର ଦୂର, ଏବଂ ସେଇ ଯେଉଁ ଜିଲ୍ଲାର କ୍ଷେତ୍ରଫଳ ହେଉଛି ମାତ୍ର 1398 ବର୍ଗ କିଲୋମିଟର, ଏବଂ ସେଠି ତାହା ହେଉଛି 1630 ମିଟର ଉର୍ଦ୍ଧ୍ୱରେ, ସମୁଦ୍ର ପତନ ଠାରୁ ମାତ୍ର 1630 ମିଟର ଉର୍ଦ୍ଧ୍ୱରେ, ଏବଂ ସେଠାରେ ଶିକ୍ଷିତମାନଙ୍କର ସଂଖ୍ୟା ହେଉଛି 65%, ଏବଂ ସେଠାରେ ଜନସଂଖ୍ୟା ହେଉଛି ମାତ୍ର 5.71 ଲକ୍ଷ, ତା'ମାନେ 5,71,000 ହେଉଛି ଜନସଂଖ୍ୟା, ଯାହାକି ଭୁବନେଶ୍ୱର ଜନସଂଖ୍ୟାଠୁ ବହୁତ କମ। ଏବଂ ଏଭଳି ଅବସ୍ଥାରେ ଭାରତୀୟ ଇଣ୍ଟେଲିଜେନ୍ସ ବିଭାଗ ସେଠାରେ ଯେଉଁଟା ଆସିକିରି ଗୋଟେ ଜୈସ ମହମ୍ମଦର ଜୈସ ମହମ୍ମଦର ଜଣେ ସନ୍ତ୍ରାସବାଦୀ
ଆସି ସେଠି ତା'ର କାୟା ବିସ୍ତାର କରୁଛି, ତା'ର ସେ ଜାଲ ବିସ୍ତାର କରୁଛି ଭାରତୀୟ ସୈନ୍ୟଙ୍କ ଉପରେ ଆକ୍ରମଣ କରିବା ପାଇଁ। ଏକଥା ଆମର ଗୁଇନ୍ଦା ବିଭାଗ କିଭଳି ଜାଣିପାରିଲେ ନାହିଁ ତାହା ସମସ୍ତଙ୍କୁ ବିସ୍ମିତ କରୁଛି ନିଶ୍ଚିତ ଭାବରେ। ଅପରପକ୍ଷେ ଦାବି କରାଯାଉଛି ଯେ 7 ଦିନ ପୂର୍ବରୁ ସେମାନେ ସେ ଆକ୍ରମଣ ବିଷୟରେ ସୁରାଗ ଥିଲା, ସୂଚନା ଥିଲା। ଯଦି ପ୍ରକୃତରେ ଥିଲା ତେବେ ତାହାକୁ ପ୍ରତିହତ କରିବା ପାଇଁ ସରକାର କ'ଣ ପାଇଁ ପଦକ୍ଷେପ ନେଲେନି, ବା ସରକାରୀ ଇଣ୍ଟେଲିଜେନ୍ସ ବିଭାଗ ହେଉ ବା ମିଲିଟାରୀ ବିଭାଗ ହେଉ, ସେମାନେ କାହିଁକି କିଛି ପଦକ୍ଷେପ ନେଲେନି ଏଭଳି ଏକ ଦୁର୍ଘଟଣାକୁ ଏଡ଼ାଇବା ପାଇଁ, ଏଭଳି ଏକ ଆକ୍ରମଣକୁ ଏଡ଼ାଇବା ପାଇଁ, ତାହା ସମସ୍ତଙ୍କ ମନରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଇ ଯେଉଁ ଘଟଣା ଘଟିଲା ସେଥିରେ ସେମାନେ ଯେଉଁ ଆମର ସୈନିକମାନେ ଯେଉଁ ଯାଉଥିଲେ, CRPF ଯବାନମାନେ ଯେଉଁ ବସ୍ରେ ଯାଉଥିଲେ, ଯେଉଁ କନଭେୟରରେ ଯାଉଥିଲେ, 78 ବସ୍ ଥିବା ବସ୍ର ଗୋଟେ କନଭେୟରରେ ଯାଉଥିଲେ, ସେତେବେଳେ ଏଇ ଜୈସେ ମହମ୍ମଦର ଯେଉଁ ଦୁର୍ଦ୍ଦାନ୍ତ ଯୁବକଟି, ତା'ର ବୟସ ଥିଲା ମାତ୍ର 24 ବର୍ଷ, ଏବଂ ସେ ଗୋଟେ ସ୍କୋର୍ପିଓ ଗାଡ଼ିରେ ଆସି ଧୋକା ଦେଇଥିଲା ଏଇ କନଭେୟକୁ, ଏବଂ ସେଥିରେ ସେ ନିଜେ ବି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏବଂ ଆମର ଯେଉଁ ଯବାନମାନେ ଯେଉଁ ଗାଡ଼ି ଦେହରେ ସେ ଧକ୍କା କଲା, ସେଥିରେ ଯବାନମାନଙ୍କ ଶରୀର ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏଇ ଯେଉଁ ଭାବନୀୟ ଘଟଣା ଘଟିଲା, ଏଭଳି ଆକ୍ରମଣ ଭାରତବର୍ଷରେ କେବେ ହୋଇନାହିଁ, ବା ଆମର ସୈନିକମାନେ କେବେ ହେଲେ ଏଭଳି ଭାବରେ କ୍ଷତିଗ୍ରସ୍ତ ହୋଇନାହାନ୍ତି, ବା ଆମର ସୈନ୍ୟବାହିନୀ କେବେ ହେଲେ ଏଭଳି ଶୋଚନୀୟ ଭାବରେ କ୍ଷତିଗ୍ରସ୍ତ ହୋଇନାହିଁ। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ଏଭଳି ସିଚୁଏସନ୍, ଏଭଳି ପରିସ୍ଥିତି ଭବିଷ୍ୟତରେ ନ ଘଟିବ ଏକଥା ଆମେ କେହି କହିପାରିବାନି। ନମସ୍କାର, ମୁଁ ପ୍ରଗତି କପରଦାର। ପ୍ରଧାନପାଠ ଉତ୍ସବ 2019 ଅବସରରେ ଦେବଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ଶିଶା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ସୁଖର କଥା ଯେ ଆମେ ବର୍ତ୍ତମାନ ଏହି ଘଟଣା ଘଟିଲା ପରେ ଜାତି ଭେଦ ବର୍ଣ୍ଣ ଦଳ ମତ ନିର୍ବିଶେଷରେ ସବୁ ଭାରତୀୟ ଏକ ହୋଇଛନ୍ତି, ଏବଂ ସବୁ ଭାରତୀୟ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମ ସରକାର କିଭଳି ଭାବରେ ସଂଘବଦ୍ଧ ଭାବରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବେ। ଏବଂ ସେଇ ଯେଉଁ ଉଚିତ ଶିକ୍ଷା ଦିଆଯିବା ପାଇଁ ମନ୍ତ୍ରିମଣ୍ଡଳ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ସ୍ଥିର ହୋଇଛି, କିନ୍ତୁ କି ଶିକ୍ଷା ଦିଆଯିବ ସେଇଟା ତ ଗୋପନୀୟ। ଏବଂ ସିଏ ସର୍ଜିକାଲ ଷ୍ଟ୍ରାଇକ୍ ହେବ ବା କ'ଣ ହେବ, କିଭଳି ଭାବରେ ଏଭଳି ଗୋଟେ ପାକିସ୍ତାନକୁ ଚେତାବନୀ ଦିଆଯିବ ତାହା ଜାଣିବା ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ। ଯେତେବେଳେ ପାକିସ୍ତାନରେ ଇମ୍ରାନ୍ ଖାଁ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ଆଶା କରାଯାଉଥିଲା ଯେ ଇମ୍ରାନ୍ ଖାଁ ଭାରତ ସହିତ ତାଙ୍କର ଭଲ ସମ୍ପର୍କ ରଖିବେ, କାରଣ ସେ ଭାରତକୁ ବହୁବାର ଖେଳିବା ପାଇଁ ଆସିଛନ୍ତି ଏବଂ ଭାରତୀୟମାନଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ଏବଂ ସେହି ଶ୍ରଦ୍ଧା ଓ ସମ୍ମାନକୁ ଖାତିର କରି ସମ୍ମାନକୁ ସମ୍ମାନ ଦେଇ ଇମ୍ରାନ୍ ନିଶ୍ଚିତ ଭାବରେ ଭାରତ ସହ ବନ୍ଧୁତା କରିବେ। ଏବଂ ସେଇ ଯେଉଁ ଘନିଷ୍ଠ ବନ୍ଧୁତା ହେବ ତା ଫଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସବୁ ତିକ୍ତତା ଦୂର କରିବା ପାଇଁ ସେ ଉଦ୍ୟମ କରିବେ। କିନ୍ତୁ ଦେଖାଗଲା ଯେ ଇମ୍ରାନ୍ ତାଙ୍କର ଯେଉଁ ଧର୍ମର ଚାପା ହେଉ ବା ଦଳର ଚାପା ହେଉ, ସେଥିରେ ସେ ତିଳେମାତ୍ର ଟଳିଲେ ନାହିଁ।
ସେ ଭାରତ ପ୍ରତି ତାଙ୍କର ଯେଉଁ ବୈମାତୃକ ମନୋଭାବ ପାକିସ୍ତାନର ସେଇଟା ଏପର୍ଯ୍ୟନ୍ତ ଅବ୍ୟାହତ ରହିଲା, ଯାହାଫଳରେ କି ସନ୍ତ୍ରାସବାଦୀମାନେ ଆସି ସେଇଠି ପାକିସ୍ତାନରେ ତାଙ୍କର ଆଡ଼ା ଜମେଇଛନ୍ତି ଏବଂ ଆଡ଼ା ଜମେଇ ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ଚାଲୁ ରଖିଛନ୍ତି ଏବଂ ତାଙ୍କର ଟାର୍ଗେଟରେ ସବୁବେଳେ ରହିଛି ଭାରତ, ଏବଂ ଭାରତକୁ କିଭଳି ଭାବରେ ସେମାନେ ଦୁର୍ବଳ କରିବେ, ଭାରତକୁ କିଭଳି ଭାରତର ଅଖଣ୍ଡତା ଉପରେ କିଭଳି ଭାବରେ ସେମାନେ ଆକ୍ରମଣ କରିବେ ଏବଂ ଭାରତକୁ କିଭଳି ଭାବରେ ସେମାନେ ବିପର୍ଯ୍ୟସ୍ତ କରି ପକାଇବେ ସେଥିପାଇଁ ସେମାନେ ବ୍ୟସ୍ତ ହୋଇଛନ୍ତି, ବ୍ୟସ୍ତ ରହୁଛନ୍ତି ଏବଂ ସେମାନେ ସେଥିପାଇଁ ତାଙ୍କର ଯୋଜନା ଚାଲୁ ରଖିଛନ୍ତି। କିନ୍ତୁ ଆମେ ଭାରତୀୟମାନେ ଆମେ ଶପଥ ନେଇଛେ ଯେ ପ୍ରକୃତରେ ଆମେ ପାକିସ୍ତାନର ଯେକୌଣସି ଆକ୍ରମଣ ହେଉ ବା ଯେକୌଣସି ଷଡ଼ଯନ୍ତ୍ର ହେଉ ତାକୁ ମୁକାବିଲା କରିବା, ଏବଂ ଯଦି ପ୍ରକୃତରେ ଭାରତୀୟମାନେ ଆମେ ଏକାଠି ହେବା ତେବେ ପାକିସ୍ତାନକୁ ଦଖଲ କରିବା ପାଇଁ ମଧ୍ୟ ଆମ ପାଖରେ ଶକ୍ତି ରହିଛି। କାରଣ ଅତୀତରେ ଭାରତ ଉପରେ ଯିଏ ଆକ୍ରମଣ କରିଛି ସେଥିରେ ସିଏ ପରାହତ ହୋଇଛି। ସେମାନଙ୍କ ପାଇଁ ଭାରତ ସରକାର ଯେଉଁ ବା ଓଡ଼ିଶା ସରକାର ଯେଉଁ ଅନୁଦାନ ଘୋଷଣା କରିଛନ୍ତି ତାହା ଅତ୍ୟନ୍ତ ଦୟନୀୟ, ଅତ୍ୟନ୍ତ ନଗଣ୍ୟ ଏବଂ ଅତ୍ୟନ୍ତ ହାସ୍ୟାସ୍ପଦ। ଆମେ ଦେଖିଛେ ଯେ ଯେତେବେଳେ କୌଣସି କ୍ରିକେଟ ବା କୌଣସି କ୍ରୀଡ଼ା ହେଉଛି, କ୍ରୀଡ଼ା ଉତ୍ସବରେ ଯିଏ କ୍ୟାପ୍ଟେନ୍ ହେଉଛି ବା ଯିଏ ବିଜେତା ହେଉଛି ତାଙ୍କୁ ସରକାରଙ୍କ ତରଫରୁ ଉପହାର ଦିଆଯାଉଛି କୋଟି କୋଟି ଟଙ୍କାର ମୂଲ୍ୟବାନ ଗାଡ଼ି, ଏବଂ ତାଙ୍କ ପରିବାରକୁ ମଧ୍ୟ କୋଟି କୋଟି ଟଙ୍କାର ଉପହାର ଦିଆଯାଉଛି। କିନ୍ତୁ ଯିଏ ତାଙ୍କର ଭାରତବର୍ଷର ସ୍ୱାଧୀନତା ପ୍ରତି, ଭାରତବର୍ଷର ଜନଜୀବନ ପ୍ରତି ସେଭଳି ଖେଳାଳିମାନଙ୍କର କୌଣସି ଅବଦାନ ଥିବାର ପ୍ରମାଣ ନାହିଁ, କିନ୍ତୁ ସେମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରାଯାଉଛି, ଅତ୍ୟନ୍ତ ପାମ୍ପରିଂ କରାଯାଉଛି, ଯେଉଁଟାକି ପ୍ରକୃତରେ ସେସବୁ ପାଇବାର ହକଦାର ହେଉଛନ୍ତି ଆମର ସୈନ୍ୟମାନେ, ଯେଉଁମାନେ ଆମକୁ ବଞ୍ଚାଇ ରଖିଛନ୍ତି, ଭାରତୀୟ ଅଖଣ୍ଡତା, ଭାରତୀୟ ସ୍ୱାଧୀନତାକୁ ଯେଉଁମାନେ ବଜାୟ ରଖିଛନ୍ତି ସେମାନଙ୍କୁ ପ୍ରକୃତ ସମ୍ମାନ ଦେବା ପାଇଁ ଭାରତ ସରକାର ବା ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଶିକ୍ଷା ଲାଭ କରିଲା ଭଳି ମନେ ହେଉନାହିଁ। ମୁଁ ଭାବୁଛି, ମୁଁ ଆଶା କରୁଛି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ନିଜକୁ ଜଣେ ଅତ୍ୟନ୍ତ ସ୍ନେହୀ, ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ସରଳ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ବ୍ୟକ୍ତି ବୋଲି ମନେ କରନ୍ତି ଏବଂ ତାହା ପ୍ରମାଣ କରିବା ପାଇଁ ସେ ବିଜ୍ଞାପନରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ସେଇ ନବୀନ ବାବୁ ନିଶ୍ଚିତ ଭାବରେ ଗୋଟିଏ ନୂଆ ଉଦାହରଣ ଦେଖାଇବେ। ଏବଂ ଯେଉଁମାନେ ଶହୀଦ ହେଲେ ସେମାନଙ୍କୁ କେବଳ 10 ଲକ୍ଷ ଟଙ୍କା ଅନୁଦାନ ଦେଇ ବା ତାଙ୍କର ପରିବାରକୁ ଗୋଟିଏ ଚାକିରିର ପ୍ରଲୋଭନ ଦେଖାଇ ସେ ନୀରବ ରହିବା ପରିବର୍ତ୍ତେ ସିଏ ସେହି ପରିବାରର ପୃଷ୍ଠପୋଷକତା ପାଇଁ ସିଏ ନିଶ୍ଚିତ ଭାବରେ ଅଧିକ ପରିମାଣର ଅର୍ଥ ଅନୁଦାନ ଦେବେ ଏବଂ ତାଙ୍କ ପରିବାରର ପ୍ରତିପୋଷଣ ପାଇଁ ସରକାରୀ ଭାବରେ ଯାହା ପଦକ୍ଷେପ ନେବା କଥା ତାଙ୍କ ପରିବାର ଯେଭଳି ଭାବରେ ସବୁବେଳେ ଗର୍ବ ଅନୁଭବ କରିବେ ଯେ କେବଳ ଆମେ ଆମର ପୁଅ ବା ସ୍ୱାମୀ ପାଇଁ ବା ପରିବାରର ବ୍ୟକ୍ତିଙ୍କ ପାଇଁ ଆମେ ଗର୍ବିତ ନୁହଁ, ଆମେ ମଧ୍ୟ ଆମ ସରକାରଙ୍କ ପାଇଁ ଗର୍ବିତ, ଆମେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଗର୍ବିତ ଯେ କି କେବଳ ଲିପ୍ ସିମ୍ପାଥି ଆମକୁ ନ ଦେଇକରି ପ୍ରକୃତରେ ଆମ ପଛରେ ହିମାଳୟ ଭଳି ଦୃଢ଼ ଭାବରେ ଆମ ପଛରେ ଠିଆ ହୋଇଛନ୍ତି, ଏବଂ ଯିଏକି ଆମ ପରିବାରକୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ଆମ ରାଜ୍ୟର ଯେଉଁ ଯୁବକମାନେ ଅଛନ୍ତି ପ୍ରତିରକ୍ଷା ବାହିନୀରେ ସେମାନେ ମଧ୍ୟ ଅଧିକ ପ୍ରେରଣା ପାଇବେ, ସେମାନେ ମଧ୍ୟ ସାହସିକତାର ସହିତ ଆହୁରି ଦୃଢ଼ତାର ସହିତ ମୁକାବିଲା କରିବେ ଶତ୍ରୁମାନଙ୍କର, ଏବଂ ସେମାନଙ୍କର ନିଶ୍ଚିତ ଭାବରେ ମନରେ ଆସିବ ଯେ ଯଦି କୌଣସି ଦୁର୍ଘଟଣା ବଶତଃ ଶତ୍ରୁ ହାତରେ ଆମର ପ୍ରାଣ ଚାଲିଯାଏ ତେବେ ଆମ ପରିବାର ଦାଣ୍ଡର ଭିକାରୀ ହେବେ ନାହିଁ ବା ଆମ ପରିବାର ଅଲୋଡ଼ା ହୋଇ ରହିବେ ନାହିଁ। ଆମ ପରିବାରକୁ ଓଡ଼ିଶାବାସୀ, ଓଡ଼ିଶା ସରକାର ଜଗନ୍ନାଥଙ୍କୁ ସମ୍ମାନ ଦେଲା ଭଳିଆ ଆମ ପରିବାରକୁ ମଧ୍ୟ ସମ୍ମାନ ଦେବେ, ଏବଂ ଆମ ପରିବାରର ପ୍ରତିପୋଷଣ ଦାୟିତ୍ୱ ଭଲ ଭାବରେ ଓଡ଼ିଶା ସରକାର ବହନ କରିବେ। ମୋର ଆଶା ଯେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳର ପ୍ରତ୍ୟେକ ସଦସ୍ୟ ଏବଂ ଏପରିକି ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ ନିଶ୍ଚିତ ଭାବରେ ଶହୀଦମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ କେବଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଭିତରେ ସୀମିତ ନ ରଖି ବା ଆମର ଜନସାଧାରଣ ଗୋଟେ ମହମବତୀ ଶୋଭାଯାତ୍ରାରେ ତାଙ୍କୁ ସମବେଦନା ଜଣାଇ ବା ଶ୍ରଦ୍ଧାଞ୍ଜଳି ଜଣାଇବା ଭିତରେ ସୀମିତ ନ ରଖି କିଭଳି ଭାବରେ ଆମର ପ୍ରତ୍ୟେକ ଶହୀଦ ସମ୍ମାନିତ ହେବେ, ପ୍ରତ୍ୟେକ ଶହୀଦର ପରିବାର କିଭଳି ଭାବରେ ଉପଯୁକ୍ତ ସମ୍ମାନ ପାଇବେ, ଉପଯୁକ୍ତ ଭାବରେ ଥଇଥାନ ହେବେ ଏବଂ ଉପଯୁକ୍ତ ଭାବରେ ତାଙ୍କର ସବୁଦିନ ପାଇଁ
ସେମାନେ ସ୍ମରଣୀୟ ହୋଇ ରହିବେ ଏ ବିଗରେ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। CRPF ଯବାନ ପ୍ରସନ୍ନ ସାହୁଙ୍କ 16 ବର୍ଷ ବୟସର ଝିଅଟି ସିଏ କହିଛି ଯେ ସେ ତାଙ୍କ ବାପା ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବାରୁ ସେ ଗର୍ବିତା ଏବଂ ଏଭଳି ଭାବରେ ଯେ ଯେଉଁ ପ୍ରେରଣା ଯେଉଁ ପରିବାରର ଯେଉଁ ଝିଅଟି ଦେଇଛି ଯେଉଁ ଅବିବାହିତା ଝିଅଟି ଯାହାର ବାହାଘର ବୁଝିବା ପାଇଁ ବାପା ତତ୍ପର ଥିଲେ ଏବଂ ଏଥର ସେ ଛୁଟିରେ ଆସିଥିଲେ ଝିଅର ବାହାଘର ସ୍ଥିର କରିଥାନ୍ତେ ଏବଂ ଝିଅର ବାହାଘର ପାଇଁ ବ୍ୟବସ୍ଥା କରିଥାନ୍ତେ ଏବଂ ତାଙ୍କର ଯେଉଁ 16 ବର୍ଷର ପୁଅଟି ବର୍ତ୍ତମାନ କଲେଜରେ ପାଠ ପଢ଼ୁଛି ସେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ବାପ ଛଣ୍ଡ ହୋଇ ଯେଉଁ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛି ତଥାପି ମଧ୍ୟ ସେ ଗର୍ବ ଅନୁଭବ କରୁଛି ଯେ ହଁ ମୋର ବାପା ଆମର ଦେଶ ପାଇଁ ଦେଶର ପ୍ରତିରକ୍ଷା ପାଇଁ ପ୍ରାଣପାତ କରିଛନ୍ତି। କିନ୍ତୁ ଗର୍ବ ଅନୁଭବ ସେମାନଙ୍କ ପାଇଁ ଗର୍ବ ଅନୁଭବ କରିବା ଲାଗି ଆମେ ଯେଉଁମାନେ ଓଡ଼ିଶାର ଜନସାଧାରଣ ହେଲେ ବା ଭାରତର ଜନସାଧାରଣ ହେଲେ ବା ସରକାର କେନ୍ଦ୍ର ସରକାର ବା ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଛି। ବନ୍ଧୁଗଣ ଆଜି ପାଇଁ ଏତିକି। ତୃତୀୟ ନୟନର ଅନ୍ୟ ଏକ ଆଗାମୀ ଅଧ୍ୟାୟ ସହିତ ଆପଣମାନଙ୍କ ସହ ସାକ୍ଷାତ ହେବ ଆଗାମୀ ମଙ୍ଗଳବାର ଦିନ ଠିକ୍ ଏତିକି ବେଳେ। ନମସ୍କାର।